ବିଶ୍ୱର ସବୁଠାରୁ ବିଶ୍ୱାସୀ ପଶୁ ହେଉଛି କୁକୁର। ବର୍ତ୍ତମାନ ସମୟରେ ଅଧିକାଂଶ ଘରେ ଆପଣ ପୋଷା କୁକୁରକୁ ଦେଖିବାକୁ ମିଳୁଥିବ। ଏହି ଭିଡ଼ିଓରେ ଆପଣ ଏଭଳି କିଛି କୁକୁର ପ୍ରଜାତି ବିଷୟରେ ଜାଣିବାକୁ ମିଳିବ ଯାହାପରେ ଆପଣ ସେହି କୁକୁରମାନଙ୍କୁ ପାଖକୁ ଯିବାକୁ ହିଁ ଡରିବେ। ପ୍ରଥମେ ଜାଣିବା ଡୋଗୋ ଆର୍ଜେଣ୍ଟିନୋ ବିଷୟରେ। ଏହି କୁକୁରକୁ ଆଗେ ଶିକାର ପାଇଁ ବ୍ୟବହାର କରାଯାଉଥିଲା। ଏହି କୁକୁରକୁ ୟୁକେ ଏହିଭଳି କିଛି ଦେଶରେ ବିରୋଧ କରାଯାଇଛି। ଏହାର ଉଚ୍ଚତା ଆପଣଙ୍କୁ 70 ସେଣ୍ଟିମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଓ ଏହାର ଓଜନ 45 କିଲୋ ପର୍ଯ୍ୟନ୍ତ ଦେଖିବାକୁ ମିଳେ ଓ ଏହି କୁକୁର ବହୁତ ଆକ୍ରମଣାତ୍ମକ ହୋଇଥାଏ। ଏହାପରେ ଜାଣିବା ଡୋବରମ୍ୟାନ୍ ବିଷୟରେ। ଏହି କୁକୁର ବହୁତ ଫୁର୍ତ୍ତିଲା ଓ ବହୁତ ସ୍ପିଡ଼ରେ ମଧ୍ୟ ଧାଇଁଥାନ୍ତି। ଏହି କୁକୁରର ଉଚ୍ଚତା 68 ରୁ 72 ସେଣ୍ଟିମିଟର ଓ ଓଜନ 40 ରୁ 45 କେଜି ମଧ୍ୟରେ ଥାଏ ଓ ଏହି କୁକୁର 9 ରୁ 12 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଏହାପରେ ଜାଣିବା ରୋଟ୍ ୱେଲର ବିଷୟରେ। ଏହି କୁକୁର ଏତେ ଡେଞ୍ଜରିୟସ୍ ଯେ ଆମେରିକାରେ ବର୍ତ୍ତମାନ ସୁଦ୍ଧା 47 ରୁ ଅଧିକ ଲୋକ ଏହି କୁକୁରର ଆକ୍ରମଣରେ ପ୍ରାଣ ହରାଇ ସାରିଛନ୍ତି। ଏହି କୁକୁରର ଉଚ୍ଚତା 70 ସେଣ୍ଟିମିଟର ଓ ଓଜନ 60 କିଲୋ ପର୍ଯ୍ୟନ୍ତ ହୋଇଥାଏ। ଏହାପରେ ଜାଣିବା ଜର୍ମାନ ସେଫର୍ଡ ବିଷୟରେ। ଏହି କୁକୁର ଜର୍ମାନୀର ଓ ଏହାର ଉଚ୍ଚତା 60 ରୁ 65 ସେଣ୍ଟିମିଟର ହୋଇଥାଏ ଓ ଏହାର ଓଜନ 30 ରୁ 40 କେଜି ମଧ୍ୟରେ ହୋଇଥାଏ ଓ ଏହି କୁକୁର 9 ରୁ 13 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଓ ଏହାପରେ ଆମେ ଲାଷ୍ଟରେ ଜାଣିବା ପିଟ୍ ବୁଲ୍ ବିଷୟରେ। ଏହି କୁକୁର ପ୍ରଜାତିର ସବୁଠୁ ଡେଞ୍ଜରିୟସ୍ ପ୍ରଜାତି ହେଉଛି ଆମେରିକାନ୍ ପିଟ୍ ବୁଲ୍। ଏହାର ଉଚ୍ଚତା 45 ରୁ 53 ସେଣ୍ଟିମିଟର ଓ ଏହାର ଓଜନ 16 ରୁ 27 କେଜି ହୋଇଥାଏ ଓ ଏହି କୁକୁର 8 ରୁ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଏହି କୁକୁର ଦ୍ୱାରା ଆମେରିକାରେ ବର୍ତ୍ତମାନ ସୁଦ୍ଧା 284 ଜଣ ପ୍ରାଣ ହରାଇ ସାରିଛନ୍ତି। ଯଦି ଆପଣ ଆପଣଙ୍କ ଘରେ କୁକୁର ପୋଷିକି ରଖିଛନ୍ତି ତେବେ ସେହି କୁକୁର କେଉଁ ପ୍ରଜାତିର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଓ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।